ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସରସ୍ୱତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ କେମିତି ମାନେ ନୂଆ ଗୋଟେ ଭିଡ଼ିଓ ବ୍ଲଗ୍ କରିଛି। ଦେଖନ୍ତୁ, ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ କେବେ ଷ୍ଟାର୍ଟ କରିନଥିଲି, କିନ୍ତୁ ଏବେ ଷ୍ଟାର୍ଟ କରୁଛି ଭ୍ଲଗ୍, ଗୋଟେ ନୂଆ ଭ୍ଲଗ୍। ଦେଖନ୍ତୁ, ଯଦି ଭଲ ଲାଗେ ତ ମୁଁ ଆଉ ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଏବେ ମୁଁ ଯାଇଥିଲି, ନେକ୍ସଟ ଶନିବାର ଶନି ଓଷା ଥିଲା, ତ ଶନି ଓଷା ମୁଁ ପାଳନ କରିଥିଲି, ଯାଇକି ମନ୍ଦିର ଯାଇଥିଲି। ଆକ୍ଚୁଆଲି ଏଠି ଗୋଟେ ବଡ଼ ଶନି ମନ୍ଦିର ଅଛି, କିନ୍ତୁ ମୁଁ ଉପଳେଇ ଯେଉଁ ମନ୍ଦିର ସେଇଠିକି ଯାଇଥିଲି। ସେଠି ଟିକେ କ'ଣ କି କମ୍ ଭିଡ଼, ତ ସେଇ ଜାଗାକୁ ମୁଁ ଯାଇଥିଲି। ସେ ମନ୍ଦିର ବି ମୋତେ ବହୁତ ଶାନ୍ତି ଲାଗେ ସେ ମନ୍ଦିର, କାରଣ ଏତେ ଭିଡ଼ ନଥାଏ ଆଉ ପ୍ରଭୁଙ୍କୁ ଭଲରେ ଦର୍ଶନ କରିହୁଏ, ପ୍ରସାଦ ବି ଚଢ଼େଇ ହୁଏ। ସେଥିପାଇଁ ମୁଁ ଜଳ ବି ଭଲରେ ଢାଳିପାରେ, ପାଣି ବି ଢାଳିପାରେ। ସେଥିପାଇଁ ମୋତେ ବହୁତ ଭଲ ଲାଗେ ଆଉ ମୁଁ ସବୁ ବର୍ଷ ଏଇ ମନ୍ଦିରକୁ ହିଁ ଯାଏ। ମୁଁ ଏଇ ଯେଉଁ ସଙ୍କଚିଲାରେ ଯେଉଁ ମନ୍ଦିର ଅଛି, ମୁଁ ସେଠିକି ଯାଇପାରେନି। ଏତେ ଭିଡ଼ରେ ଠିଆ ହେଇକି କରିବାଟା ଟିକେ ମୋତେ ଟିକେ କମ୍ଫର୍ଟ ଲାଗେନି, କିନ୍ତୁ ଫିର୍ ବି ମୁଁ ଏଇ ମନ୍ଦିରକୁ ସବୁବେଳେ ଯାଏ। ମୋତେ ବହୁତ ଭଲ ଲାଗେ ଏଇ ମନ୍ଦିର। ଆଉ ପ୍ରତିବର୍ଷ ମୁଁ ଗୋଟେ ମୋର ମାନସିକ ଅଛି, ମୁଁ ଯାଏ ଯାଏ ଆଉ 108 କଳସ ଜଳ ଅର୍ପଣ କରେ ଭଗବାନଙ୍କୁ। ମାନସିକ ଗୋଟେ ଅଛି, ସେଥିପାଇଁ ମୁଁ କରୁଛି। ଆଉ ଆପଣମାନେ କରନ୍ତି କି ନାହିଁ, ମୋତେ ଟିକେ ଜଣେଇବେ। ଯଦି ଭଲ ଲାଗିଲା, କମେଣ୍ଟ କରିକି ଜଣେଇବେ। ତ ମୁଁ ତ ନୂଆ ଭ୍ଲଗ୍ କରୁଛି, ମୁଁ ଷ୍ଟାର୍ଟ କରୁଛି, ତେଣୁ କ'ଣ ଲାଗିବ କ'ଣ ନାହିଁ ମୁଁ ତ ଜାଣିନି। ଫିର୍ ବି ଆପଣ ଯଦି ଚେଷ୍ଟା କରିବେ, ଟିକେ କମେଣ୍ଟରେ ଜଣେଇବେ। ଆମେ ତ ଗଲାବେଳକୁ ଯଜ୍ଞ ଅଲରେଡ଼ି ସରିଯାଇଥିଲା। ଫିର୍ ବି ଯଜ୍ଞ ସରିଯାଇଥିଲା, ହେଲେ କ'ଣ ହେଲା, ଆମେ ଟିକେ ଲେଟ୍ରେ ଗଲୁ। ସେଥିପାଇଁ ଯଜ୍ଞ ସରିଯାଇଥିଲେ ବି ଯଜ୍ଞ କୁଣ୍ଡରେ ଟିକେ ଆହୁତି ଦେଲୁ ଆଉ ଠାକୁରଙ୍କ ଦର୍ଶନ କରି ପ୍ରସାଦ ଚଢ଼େଇଲୁ। ଠାକୁରଙ୍କର ଯେଉଁ ଠାକୁରଙ୍କର କଳା ଶାଢ଼ୀ, କଳା ଚୁଡ଼ି ପସନ୍ଦ, ସେଥିପାଇଁ ମୁଁ ନେଇଥିଲି, ତାକୁ ବି ଚଢ଼େଇଲି। ବହୁତ ବହୁତ ଖୁସି ଲାଗିଲା ଦେଖିକି ଭଗବାନଙ୍କୁ। ଆଉ ଭଗବାନଙ୍କ ପାଖରେ ନନା ଯିଏ, ସିଏ ମୋତେ ଟିକେ ଚନ୍ଦନ ଲଗେଇଦେଲେ ଆଉ ଧାଗା ବି ବାନ୍ଧିଦେଲେ ଆଉ କହିଲେ କି ଯାଅ ମା, ପାଣି ଟିକେ ଅର୍ପଣ କରିଦିଅ। ସେଥିପାଇଁ ମୁଁ ଯାଇକି 108 କଳସ ପାଣି ଢାଳିଲି। ଢାଳିଲା ପରେ ମୋର ତାପରେ ମୋ ହଜବେଣ୍ଡ ବି ଢାଳିଲେ। ଢାଳିଲେ, ସମସ୍ତେ ଆମେ ମିଶିକି ଢାଳିଲୁ, 108 ଜଳ ଅର୍ପଣ କଲୁ। ବହୁତ ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଆଉ କୁହନ୍ତୁନି। ମୋର ତ ଯେମିତି ଲାଗେ ମୋତେ ଭଗବାନ ପାଖରେ ଅଛନ୍ତି, ଭଗବାନ ଦେଖୁଛନ୍ତି, ସେମିତି ତ ମୋତେ ଲାଗେ, ଫିଲ୍ ହୁଏ। ଆପଣମାନଙ୍କୁ କ'ଣ କେଜାଣି, ମୋତେ ତ ବହୁତ ଭଲ ଲାଗେ ଭଗବାନଙ୍କର ପୂଜା କରିବା ପାଇଁ। ବହୁତ ଇଚ୍ଛା ହୁଏ ସବୁବେଳେ ସେଇ ଠାକୁରଙ୍କ ମନ୍ଦିରରେ ରହିବ, ଠାକୁରଙ୍କ କାମ କରିବ, ପ୍ରସାଦ ଖାଇବ, ସେମିତି ଦିନ କାଟିବା ପାଇଁ। ଫିର୍ ବି କ'ଣ କରିବା, ଆମେ ତ ଜଞ୍ଜାଳ, ଆସିବାକୁ ପଡ଼ିଲା। ଫେରିଲୁ ଆଉ ଫେରିକି ଆସିକି ଦେଖିଲୁ ବହୁତ ଖରା ହେଉଛି, ଏତେ ଖରା, ଏତେ ମେଳା ମେଳା ଛୋଟ ମେଳାଟେ ପଡ଼ିଥିଲା। ଫିର୍ ବି ସେ ମେଳାରେ ବୁଲିଲୁ, ବୁଲିକି ଦେଖିଲୁ। ଛୋଟ ମେଳାରେ ବହୁତ ମାନେ ବହୁତ ବହୁତ କୁଆଡ଼ୁ କୁଆଡ଼ୁ ଲୋକ ଆସିଥିଲେ ସବୁ, କି କ'ଣ ଖାଇବା ପାଇଁ ସବୁ। ଇଚ୍ଛା ହେଉଥିଲା କି ଟିକେ ଦହି ପାଣି ପିଇବା ପାଇଁ। ଦହି ପାଣି ଟିକେ ପିଇଲୁ। ପିଇକି ଏବେ କ'ଣ କଲୁ, ଆମେ ଗୋଟେ ଆଇସ୍କ୍ରିମ୍ ଟିକେ ଖାଇଲୁ। ଆଇସ୍କ୍ରିମ୍ ଟିକେ ଖାଇକି ଆମେ ପୁଣି ବାହାରିଲୁ ଘରକୁ ଆସିବା ପାଇଁ। କିନ୍ତୁ ଫିର୍ ବି ଇଚ୍ଛା ହେଉଥିଲା ଆହୁରି ଥଣ୍ଡା ପାଣି ପିଇବା ପାଇଁ, କାରଣ ବ୍ରତ ଥିଲା ନା, ଉପାସ ଥିଲା। ଏତେବେଳକୁ ହେଇଗଲାଣି 11:30, 12 ଟାଇମ୍ ବୋଧେ, 2ଟା 12 କି 1, 2ଟା ହେଇଗଲାଣି। ମୋତେ ଏତେ ମୁଁ ଟାଇମ୍ ଦେଖିନି। ଫିର୍ ବି ମୋତେ ତ ଇଚ୍ଛା ହେଉଥିଲା ଖାଲି ପାଣି, ପାଣି, ଆଉ କିଛି ନାହିଁ, ଖାଲି ପାଣି ପିଇବା ପାଇଁ। ଆଉ ଭଗବାନଙ୍କର ପ୍ରସାଦ ଦେଖନ୍ତୁ କେମିତି ମାନେ ବିକ୍ରି ହେଉଛି ଏଠି ସବୁ। ଏଠି ସବୁ ଲୋକମାନେ କୁଆଡ଼ୁ କୁଆଡ଼ୁ ଆସିଛନ୍ତି। ସମସ୍ତଙ୍କୁ ଦେଖିକି ଖୁସି ଲାଗିଲା। ସମସ୍ତେ ଭଗବାନଙ୍କ ପାଖକୁ ଆସୁଛନ୍ତି କେତେ ଶ୍ରଦ୍ଧାରେ, କେତେ ମାନେ ଗୋଟେ ମେଳା ଲାଗୁଛି। ଛୋଟ ମେଳା ହେଲେ ବି ବହୁତ ଭଲ ଲାଗେ ଦେଖିବା ପାଇଁ ଆଉ ଲୋକମାନଙ୍କୁ ଦେଖିକି ଖୁସି ଲାଗେ, ଏନ୍ଜୟ ଲାଗେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଏତେ ବଡ଼ ପର୍ବଟେ ସେମାନେ କରିପାରୁଛନ୍ତି। ସେ ଗାଁର ଲୋକମାନେ ଏତେ ସାହାଯ୍ୟ ସହଯୋଗ କରିକି କରିପାରୁଛନ୍ତି, ଏଇଟା ବହୁତ ବଡ଼ କଥା, ଫିର୍ ବି ଛୋଟ ନୁହଁ। ଆଉ ପ୍ରସାଦ ବି ସେଠି ମିଳୁଥିଲା, କିନ୍ତୁ ଫିର୍ ବି ଆମେ ପ୍ରସାଦ ତ ଖାଇବାର ନାହିଁ। ଖାଲି ଯେହେତୁ ଆଜି ଉପାସ ଅଛି, ଆଉ ସେଇଥିପାଇଁ ଉପାସରେ କ'ଣ ପ୍ରସାଦ ଖାଇହେବ କି? ଫିର୍ ବି ମୁଁ ବୁଲି ବୁଲି ଦେଖୁଥାଏ କ'ଣ କେମିତି। ଆଉ ତାପରେ ଦେଖି ସାରିକି କ'ଣ କଲୁ, ସବୁ ନୂଆ ନୂଆ ଫଳ, ଯେହେତୁ ସିଜିନ୍ ଷ୍ଟାର୍ଟ, ସବୁ ଭଗବାନଙ୍କର ପ୍ରସାଦ। ଏଇ ଦେଖୁନାହାନ୍ତି, ଆମ୍ବ ସବୁ ବିକ୍ରି ହେଉଛି। ଠାକୁରଙ୍କର ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ହେବ। ଆଉ ଶନି ଠାକୁରଙ୍କର ପ୍ରିୟ ହେଲା ସବୁ ପ୍ରକାର ଫଳ, ତାଙ୍କର ପ୍ରିୟ ପ୍ରସାଦରେ। ଆଉ ଭଲ ଭଲ କଳା ଶାଢ଼ୀ, କଳା ଚୁଡ଼ି ଶନି ଠାକୁରଙ୍କର ବହୁତ ମାନେ ପସନ୍ଦ। ଆଉ ସିଏ ହେଉଛନ୍ତି ନ୍ୟାୟର ଦେବତା। ତାଙ୍କର ଯଦି ଟିକେ ଅସୁବିଧା ତୁମେ କରିବ ନା, ସେଥିପାଇଁ ବହୁତ ମାନେ ଜଗି ରଖି କାମ କରିବାକୁ ପଡ଼େ। ଏଇ ଯେଉଁ ଠାକୁର ବହୁତ ମାନେ ନିଷ୍ଠାର ସହକାରେ କରିବାକୁ ପଡ଼େ। ଏଇ ଓଷା ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ତ କରନ୍ତୁ, କିଛି ନାହିଁ, ବହୁତ ଭଲ ଜୀବନରେ। ଶନି ହେଉଛନ୍ତି, ଶନି ସିନା କୋପର ଦେବତା କୁହନ୍ତି, କିନ୍ତୁ ସେ କୋପ କରନ୍ତିନି। ସବୁବେଳେ ଭକ୍ତକୁ ତାର ସବୁବେଳେ କ'ଣ କରନ୍ତି? ଉଚିତ କର୍ମ ଅନୁସାରେ ଫଳ ଦିଅନ୍ତି। ନାହିଁକି ଯିଏ କର୍ମ ଭଲ କରୁଥିବ, ନିଶ୍ଚୟ ତାର କେବେ ବି କ୍ଷତି କରନ୍ତିନି ଶନି ଠାକୁର। ସେଥିପାଇଁ ଆପଣମାନେ ବି ଓଷା କରନ୍ତୁ, ଡରନ୍ତୁ ନାହିଁ। ଭଗବାନ ଶନି ଦଶା ପଡ଼ିଲେ ଯେଉଁ କହନ୍ତି ଯେ ନା, ଶନି ଦଶା ପଡ଼ୁଛି, ବହୁତ କଷ୍ଟ, ବହୁତ ଇଏ, ନାଇଁ, ଶନି ଠାକୁର କିଛି ନା କିଛି ତୁମକୁ ଦେଇକି ହିଁ ଯିବେ। ଯେଉଁ ଶନି ସପ୍ତାହ ପଡ଼େ କି ଶନି ଅଢ଼େଇ ପଡ଼େ, ଶନି ସପ୍ତାହ ପଡ଼େ, ସେଥିରେ ଆପଣ ଚିନ୍ତିତ ହେବାର ନାହିଁ ଆଉ ଡରିବାର ନାହିଁ। ଭଗବାନଙ୍କୁ ଡାକିକି ସମୟଟାକୁ ଟାଇମ୍ ପାସ୍ କରିବାର ଅଛି। ଆଉ ଦେଖନ୍ତୁ, ଏତିକି ବେଳେ ତ ବହୁତ ଖରା ହେଉଛି। ଆମେମାନେ ତ ପୁରା ଆଇସ୍କ୍ରିମ୍ ଖାଇବାକୁ ପୁରା ବ୍ୟସ୍ତ ବିବ୍ରତ ହେଇଗଲୁ। ଖାଇଲୁ ଟିକେ, ଖାଇକି ହେଠୁ ତାପରେ ଯାହା ହଉ, ମୁଁ ତ ଖାଲି ସେ ମେଳା ସାରା ଦେଖୁଥାଏ, ଖାଲି ପାଣି ପିଇବାକୁ ଇଚ୍ଛା ହେଉଥାଏ। ଏଇ ଛୁଆଟିକି ଦେଖନ୍ତୁ, ଏ ଛୁଆଟା ପୁରା ଯେମିତି ଦେଖାଯାଉଛି, ଯେଉଁ ଗୋଟେ ଆସେନି, ଗୋଟେ ମଜାକ କରେ ଯେଉଁ ପିଲାଟା, ସେଇ ଟାଇପ୍ର ସେ ପିଲାଟା। ମୁଁ ତାକୁ ଦେଖେଇଲା ବେଳକୁ ସିଏ ଲାଜ କରିକି ମୋ ଆଡ଼େ ଆଉ ଅନଉନଥାଏ, ବିଲକୁଲ ଅନଉନଥାଏ। କ'ଣ କରିବା? ଜୟ ଶନିଶ୍ଚରାୟ ନମଃ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ। ଠିକ୍ ଅଛି, ମୁଁ ଏବେ ରହୁଛି। ବାଏ ବାଏ ମୋ ସାଙ୍ଗମାନେ, ମୋ ମୋ ଫ୍ରେଣ୍ଡସ୍, ମୋ ଫଲୋଅର୍ସ, ମୋ ଫ୍ୟାମିଲି ମେମ୍ବର ସମସ୍ତେ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ ହେଉଛି ରହିଲି, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେବା।